ଭାଇ ସିଙ୍ଗିଡା କେତେ ଟଙ୍କାଟେ କଣ ଆଜି ଯୁଗରେ ଆହୁରି ଟଙ୍କାଟେ ସିଙ୍ଗିଡା ଅଛି କେମିତି କଣ ସବୁଟା ଅଛି ହଁ ଏ ଯୁଗରେ କୋଉଟା ନାହିଁ ନା ବୋଲି କଥା ନାହିଁ ଏ କଳି ଯୁଗ ଯିଏ ଯୋଉ ପ୍ରକାର କରିକିରି ବିକି ପାରିଲା। ଆଚ୍ଛା ଆଚାର ନାଇଁ ଆଚାର ଆଚାର ବି ଦିଆ ହଉଛି ନାଇଁ ଷାଠିଏ ବର୍ଷ ବେପାର ଭାଇ ମତେ ଏରା 77 ମୁଁ ଛୋଟିଆରୁ କରୁଛି। ସେତେବେଳେ ବି ଟଙ୍କାଟେ ଥିଲା ସେତେବେଳେ 8 ଆଣା ଥିଲା ଏବେ ଟଙ୍କାଟେ ଆଉ ଟଙ୍କାରୁ ମାନେ ସାଇଜ କମି ଯାଇଛି ଟିକେ ବୋଧେ କମିଯିବନି। ଲୋକ କିନ୍ତୁ ଆସୁଛନ୍ତି ଆଗ୍ରହ ଦେଖାଉଛନ୍ତି ମଉସାଙ୍କ ନାଁ ଅଛି ଆଉ ଆଗ୍ରହ ଦେଖୁଛନ୍ତି ଏଇ କଟକ ସମ୍ବଲପୁର ଯୋଉ ଲୋକ ଯାଉଛନ୍ତି ସବୁ ବଡ ବଡ ଅଫିସର ମାନେ କାରରେ ବସିକି ସବୁ। କେତେ ବର୍ଷ ହେଲାଣି ମଉସା ଏଠି ରହିଲାଣି ମତେ 77 ନାଇଁ ନାଇଁ ଏଇ ବେପାର 60 ବର୍ଷ ହେଲାଣି। 17 ମୁଁ ବର୍ଷ 14 ବର୍ଷଠୁ ମାନେ ଏଇଟା ଷ୍ଟାର୍ଟ ହେଲା ନିଜେ କରୁଛ ନିଜେ ଆଉ କଣ